ହ୍ୟାଲୋ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ବାରିପଦା କୁନମୁନ। ମୁଁ ଲେଲାକୁ ଗାଧେଇ ଦେଇଛି, ଯାଉଛି ଏବେ ତାକୁ ଭାତ ଖୁଆଇବି। ଭାତ ସହିତ ତାକୁ ମୁଁ ଡାଲି ଦେଇଛି। ସେ ଖାଇବା ପାଇଁ ଜମା ଖୋଜୁନି, କାରଣ ତାକୁ ଏତେ ନିଦ ଲାଗିଛି। ଗରମ ବି ପ୍ରବଳ ଲାଗୁଛି, ସେଥିପାଇଁ ସେ ଖାଲି ଚିଡ଼ଚିଡ଼ା ହିଁ ଚିଡ଼ଚିଡ଼ା ହେଉଛି। ତଥାପି ମୁଁ ତାଙ୍କୁ ଖେଳେଇ ଖେଳେଇ ଖୁଆଇବା ପାଇଁ ଚେଷ୍ଟା କରୁଛି, କାରଣ ସେ ଶୋଇଯିବେ, ଶୋଇଲା ପରେ ଲେଟ୍ରେ ଉଠିବେ। ଲେଟ୍ରେ ଉଠିଲେ ଆଉ ଜମା ଖାଇତେ ହିଁ ଖୋଜିବେନି। ସେଥିପାଇଁ ମୁଁ ତାଙ୍କୁ ଖେଳେଇ ଖେଳେଇ ଇଆଡ଼େ ସିଆଡ଼େ ଏମିତି କରିକି ତାକୁ ଖୁଆଇ ଦେଉଛି। ଫାଇନାଲି ଖାଇସାରିଲେନି, ଆଉ ଏତିକି ରହିଛି। ଏତିକି ବି ଖାଇବା ପାଇଁ ତାଙ୍କୁ ଏତେ କଷ୍ଟ ଲାଗୁଛି। ସେ ତ ଖାଇବା କମ୍ ଖାଉଛି, ମୋତେ ବେଶୀ ହଇରାଣ କରୁଛି। ଯେତେବେଳେ ଦେଖ ଖାଲି ମୋ ସହିତ ଲାଗିବ, ମୋତେ ପିଟିବ, ମାରିବ, ରାମ୍ପୁଡ଼ିବ, ଯାହା ହଇରାଣ କରୁଛି। ଖାଇବା ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ। ଖାଇବା ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ। ମୋତେ ହଇରାଣ କରୁଛି, ତଥାପି ମୁଁ ତାଙ୍କୁ ଖେଳେଇ ଖେଳେଇ ଖୁଆଉଛି। ଫାଇନାଲି ସେ ଡାଲି ଭାତ ଖାଇଥିଲା। ଏବେ ଆପଣମାନେ କମେଣ୍ଟରେ ଜଣାଇବେ, ଆପଣଙ୍କ ଛୁଆକୁ ଦିନରେ ଭାତ ସହିତ କ'ଣ ଖାଇବା ପାଇଁ ଭଲ ଲାଗେ ଆଉ ତାଙ୍କୁ କେମିତି ଖୁଆନ୍ତି ବୋଲି।